ପ୍ରଧାନମନ୍ତ୍ରୀ ମୋଦି ପଞ୍ଜାବରେ ବିଏସ୍ଏଫ୍କୁ ଦେଲେ ଫ୍ରି ହ୍ୟାଣ୍ଡ। ବିଏସ୍ଏଫ୍ ସଙ୍ଗେ ସଙ୍ଗେ ପ୍ରଦାନ କଲା ସଫଳତା। ଆପଣଙ୍କୁ ମନେଥିବ କିଛି ଦିନ ତଳେ କେନ୍ଦ୍ର ଗୃହ ମନ୍ତ୍ରାଳୟ ବିଏସ୍ଏଫ୍କୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଥିଲା। ପଞ୍ଜାବ ସମେତ ସୀମାବର୍ତ୍ତୀ ରାଜ୍ୟରେ ବିଏସ୍ଏଫ୍ର ଅଧିକାର କ୍ଷେତ୍ର ପୂର୍ବରୁ ସୀମାଠାରୁ 15 କିଲୋମିଟର ଯାଏଁ ଥିବାବେଳେ ଏହାକୁ ବଢ଼ାଇ 50 କିଲୋମିଟର କରିଦେଇଥିଲେ। କଂଗ୍ରେସ ଦଳ ଓ ତୃଣମୂଳ କଂଗ୍ରେସ ପକ୍ଷରୁ ଏହି ନିଷ୍ପତ୍ତିକୁ ପ୍ରବଳ ବିରୋଧ କରାଯାଇଥିଲା। ହେଲେ ଅମିତ ଶାହା ନେଇଥିବା ଏହି ନିଷ୍ପତ୍ତିର ଫଳାଫଳ କିଛିଦିନ ମଧ୍ୟରେ ହିଁ ଦେଖିବାକୁ ମିଳିଛି। ଏହି ଅଧିକାର ପାଇବାର କିଛିଦିନ ପରେ ହିଁ ବିଏସ୍ଏଫ୍କୁ ଯେଉଁ ସଫଳତା ମିଳିଛି, ସେଥିରୁ ଦେଶର ସୁରକ୍ଷା ପାଇଁ ଏହି ନିଷ୍ପତ୍ତି କେତେ ଠିକ୍ ଥିଲା ତାହା ପ୍ରମାଣିତ ହୋଇଛି। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଦ୍ୱାରା ପଞ୍ଜାବକୁ ଧରହର କରିବାକୁ ଯୋଜନାକୁ ପଣ୍ଡ କରିଦେଇଛି ବିଏସ୍ଏଫ୍। ପଞ୍ଜାବର ତରନତାରନ ଜିଲ୍ଲାର ଖେମକରନ ସେକ୍ଟରରେ ବିଏସ୍ଏଫ୍ ଓ ପଞ୍ଜାବ ପୋଲିସର ସ୍ପେଶାଲ ଅପରେସନ ସେଲ୍ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରି ବିପୁଳ ମାତ୍ରାରେ ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ ଓ ଡ୍ରଗ୍ସ ଜବତ କରାଯାଇଛି। ବିଏସ୍ଏଫ୍ ଓ ପଞ୍ଜାବ ପୋଲିସର ସ୍ପେଶାଲ ଅପରେସନ ଗ୍ରୁପ୍ ପକ୍ଷରୁ ଗୁପ୍ତ ସୂଚନା ଆଧାରରେ କରାଯାଇଥିବା ଚଢ଼ାଉରେ 22 ପିସ୍ତଲ, 44 ମ୍ୟାଗାଜିନ୍, 100 କ୍ୟାଟ୍ରିଜ୍, 1 କିଲୋଗ୍ରାମ ହିରୋଇନ୍ ଜବତ କରାଯାଇଛି। ସ୍ୱାଭାବିକ ଭାବରେ ଏହି ବିପୁଳ ମାତ୍ରାରେ ଅସ୍ତ୍ରଶସ୍ତ୍ର ଦ୍ୱାରା ପଞ୍ଜାବରେ ବ୍ୟାପକ ମାତ୍ରାରେ ହିଂସା କରିବାର ଯୋଜନା ଥିଲା। ଏହା ପଞ୍ଜାବରେ ସକ୍ରିୟ ଥିବା ଖାଲିସ୍ତାନ ଆନ୍ଦୋଳନକାରୀମାନଙ୍କୁ ମଜବୁତ କରିବାର ଉଦ୍ଦେଶ୍ୟରେ ବ୍ୟବହାର ହୋଇଥାନ୍ତା। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଆତଙ୍କବାଦର ମୂଳ କେନ୍ଦ୍ର ପାକିସ୍ତାନ ସୀମାବର୍ତ୍ତୀ ରାଜ୍ୟ ପଞ୍ଜାବକୁ ଅସ୍ଥିର କରିବାକୁ ଚେଷ୍ଟାରେ ଲାଗିଛି। ପାକିସ୍ତାନ ପଞ୍ଜାବରେ ହିଂସା କରାଇବା ଉଦ୍ଦେଶ୍ୟରେ ଡ୍ରୋନ୍ ଯୋଗେ ଅସ୍ତ୍ରଶସ୍ତ୍ର ପଠାଉଥିବା ଓ ପଞ୍ଜାବର ଯୁବକମାନଙ୍କୁ ଖରାପ କରିବା ଉଦ୍ଦେଶ୍ୟରେ ବିପୁଳ ମାତ୍ରାରେ ଡ୍ରଗ୍ସ ପଠାଉଥିବା ନେଇ ଅଭିଯୋଗ ହୋଇଆସୁଛି। ବିଏସ୍ଏଫ୍ର ଅଧିକାର କ୍ଷେତ୍ରକୁ ବଢ଼ାଇବା ପାଇଁ ଗୃହ ମନ୍ତ୍ରାଳୟର ନିଷ୍ପତ୍ତିକୁ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ସ୍ୱାଗତ କରିଥିଲେ ଓ କହିଥିଲେ ଯେ ଦେଶ ତଥା ପଞ୍ଜାବର ସୁରକ୍ଷା ଦୃଷ୍ଟିରୁ ଏହି ନିଷ୍ପତ୍ତି ଖୁବ୍ ଭଲ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ କୁହାଯାଇଥିଲା ଯେ ସୀମାଠାରୁ 50 କିଲୋମିଟର ମଧ୍ୟରେ ବିଏସ୍ଏଫ୍ ଏବେ ପ୍ୟାଟ୍ରୋଲିଂ, ସର୍ଚ୍ଚ ଅପରେସନ, ଗିରଫଦାରୀ ଓ ଜବତ କରିବା ଆଦି କାର୍ଯ୍ୟାନୁଷ୍ଠାନ କରିପାରିବ। ଏହା ପୂର୍ବରୁ ସ୍ଥାନୀୟ ରାଜ୍ୟ ପୋଲିସ ସହ ମିଶି ତାଙ୍କର ସହଯୋଗରେ ଏହି କାମ କରିବାକୁ ପଡ଼ୁଥିଲା। ତେବେ ଦେଶର ସୁରକ୍ଷା ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏହି ନିଷ୍ପତ୍ତିକୁ ମଧ୍ୟ କଂଗ୍ରେସ ଓ ତୃଣମୂଳ କଂଗ୍ରେସ ରାଜନୈତିକ ଦୃଷ୍ଟିକୋଣରୁ ଦେଖି ଏହାକୁ ବିରୋଧ କରିଥିଲେ। ବନ୍ଦନା ରାୟଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।